ମୋ ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଗଲା। ତାପରେ ମୁଁ ହେତୁ ପାଇବା ଦିନଠାରୁ ଆଜିକୁ 57 ବର୍ଷ ହେଲା ମୋ ଦୁନିଆରେ ନାନା କ୍ଷେତ୍ରରେ ନାନା ପ୍ରସଙ୍ଗରେ ନାନା ଅବସ୍ଥାରେ ନାନା ସ୍ଥାନରେ ନାନା ପ୍ରକାର ଠେକିଛି, କିନ୍ତୁ ଠେକିକରି ଶିଖି ନାହିଁ। ଏହା ହିଁ ଗଭୀର ଆକ୍ଷେପର ବିଷୟ। ଏ ଦୀର୍ଘକାଳ ମଧ୍ୟରେ ଜନ୍ମତଃ ବିବାହତଃ ସମାଜତଃ କର୍ମତଃ ସଂସାରତଃ ବ୍ୟବସାୟତଃ ସାହିତ୍ୟତଃ ଏପରି ଅନେକତଃ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ମୋର ସାପ୍ତପଦିନ ଆଳାପ ପରିଚୟ ହୋଇଛି। ସେମାନଙ୍କ ମଧ୍ୟରୁ ବହୁଶତ ବ୍ୟକ୍ତିଙ୍କ ସଙ୍ଗେ ଆଳାପ ପରିଚୟ ଅପେକ୍ଷା ଦୃଢ଼ତର ସମ୍ପର୍କ ହୋଇଅଛି। ସେମାନଙ୍କ ମଧ୍ୟରୁ ବହୁ କୋଡ଼ି ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ହୋଇଛି। ତୈ ମଧ୍ୟରୁ କେତେ ଡଜନ ବ୍ୟକ୍ତିଙ୍କ ସଙ୍ଗେ ସୌହାର୍ଦ୍ଦ ସ୍ଥାପିତ ହୋଇଛି। ଶ୍ରୋତା ବନ୍ଧୁ, ଆଜି ଶୁଣିବା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଏକ ଲଳିତ ନିବନ୍ଧ ପ୍ରକୃତ ବନ୍ଧୁ। ଏହି କେତେ ଡଜନଙ୍କ ମଧ୍ୟରେ ମହାପ୍ରସାଦ ବନ୍ଧୁ ବା ପ୍ରୀତି ବନ୍ଧୁ, ସଗୋତ୍ର ଓ ଅସଗୋତ୍ର ବନ୍ଧୁ, ସପିଣ୍ଡ ଓ ଅସପିଣ୍ଡ ବନ୍ଧୁ, ସମାନଦୋକ ଓ ଅସମାନଦୋକ ବନ୍ଧୁ, ସାକୁଲ୍ୟ ଓ ଅସାକୁଲ୍ୟ ବନ୍ଧୁ, ସମଧର୍ମୀ ଓ ଅସମଧର୍ମୀ ବନ୍ଧୁ, ସମକର୍ମୀ ଓ ଅସମକର୍ମୀ ବନ୍ଧୁ, ସହପାଠୀ ଓ ଅସହପାଠୀ ବନ୍ଧୁ, ସହଯୋଗୀ ଓ ଅସହଯୋଗୀ ବନ୍ଧୁ, ସମଲେଖକ ଓ ଅସମଲେଖକ ବନ୍ଧୁ, ସମପକ୍ଷ ଓ ଅସମପକ୍ଷ ବନ୍ଧୁ, ସମାନୁଭୂତି ଓ ଅସମାନୁଭୂତି ବନ୍ଧୁ, ସମଦଶାପର୍ଣ୍ଣ ଓ ଅସମଦଶାପର୍ଣ୍ଣ ବନ୍ଧୁ ରହିଛନ୍ତି। ରହିଛନ୍ତି ବୋଲି ନ କହି ଥିଲେ ବୋଲି କହିଥିଲେ କଥାଟା ବାସ୍ତବତା ସଙ୍ଗେ ଜୋଟ ଖାଇଥାନ୍ତା। ଏହି ସମ ଓ ଅସମ ତାଲିକାରେ ବିଷମ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ। ଏ ବନ୍ଧୁମାନଙ୍କ ସଙ୍ଗେ ସମ୍ପର୍କ ଆଭାଷଣ ପୂର୍ବ ସାପ୍ତପଦିନ ଠାରୁ ଆରମ୍ଭ କରି କରମର୍ଦ୍ଦନ, ଅଙ୍ଗମର୍ଦ୍ଦନ, ତୈଳମର୍ଦ୍ଦନ, ଆଶ୍ଳେଷ, ଚପଟ ମୁଷ୍ଟି ଆଦି, କାଗଜ କଲମ, ସମାଲୋଚନ, ଡାକଘର ଜରିଆରେ ରେଜିଷ୍ଟ୍ରି, ମନି ଅର୍ଡର, ଏନ୍ସିଓର, ଟେଲିଗ୍ରାମ, ଟେଲିଫୋନ, ଗ୍ରାମଫୋନ, ଟକି ସିନେମା, ପୁସ୍ତକ ଆଦିର ମୁଦ୍ରଣ, ସମାର୍ଜନ, ପ୍ରକାଶ ଓ ପ୍ରଚାର ଦ୍ୱାରା ଘଟିଛି ଓ ଘଟିଥିଲା। ଏହା ଛଡ଼ା ଉତ୍ସବେ ବେଶ ନିଶ୍ଚୟ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେଚ ଯହ ତିଷ୍ଠତି ସ ବାନ୍ଧବ, ଉକ୍ତି ଅନୁସାରେ ଗୁଡ଼ିଏ ବାନ୍ଧବ ମଧ୍ୟ ଜୁଟିଲେ। ସନିତ୍ରର ଲକ୍ଷଣମାନ ପଣ୍ଡିତମାନେ ନିମ୍ନଲିଖିତ ଭାବରେ ପ୍ରକାଶ କରିଛନ୍ତି। ପ୍ରକୃତ ମିତ୍ର ମିତ୍ରଙ୍କୁ ପାପରୁ ନିବୃତ୍ତ କରନ୍ତି, ସର୍ବଦା ମିତ୍ରଙ୍କର ହିତ ସାଧନରେ ରତ ହୋଇଥାନ୍ତି, ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି, ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି, ମିତ୍ରଙ୍କର ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ, କିନ୍ତୁ ମିତ୍ରଙ୍କୁ ବିପତ୍ତି ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। ଏ କଷଟିରେ ମୋର ଗତ 57 ବର୍ଷରେ ଅର୍ଜିତ ବନ୍ଧୁମାନଙ୍କର ବନ୍ଧୁତାକୁ ପରୀକ୍ଷା କଲା ବେଳକୁ ପୁଞ୍ଜିଏ ଖଣ୍ଡେ ଖାଣ୍ଟି ବନ୍ଧୁ ଧରା ପଡ଼ିଲେ ନାହିଁ। ଧନରେ ମୁଗ୍ଧ ହୋଇ ଯେଉଁମାନେ ମୋ ସଙ୍ଗେ ବନ୍ଧୁତା କରିଥିଲେ, ଯଶ ବା ପ୍ରତିପତ୍ତି ଯୋଗୁଁ ମୋ ଆଡ଼କୁ ଆଉଜିଥିଲେ, ପଦବୀ ହେତୁ ଯେ ମୋ ସଙ୍ଗେ ବନ୍ଧୁତାର ସୂତ୍ରପାତ କରିଥିଲେ ଓ ମୋ ଦ୍ୱାରା ତାଙ୍କର ଉପସ୍ଥିତ ବା ଭବିଷ୍ୟତ କାର୍ଯ୍ୟ ସାଧିତ ହେବା ପାଇଁ ସେ ମୋ ସଙ୍ଗେ ବନ୍ଧୁତାର ଡୋରି ଲଗାଇଥିଲେ, ଓ ଯାହାଙ୍କ ମଧ୍ୟରୁ ଅଧିକାଂଶ ମୋ ମୁଣ୍ଡରେ ନଡ଼ିଆ ଭାଙ୍ଗି ଉଖୁଡ଼ା ଖାଇଥିଲେ, ଫଳରେ ଦେଖିଲି ଯେ ସାପ ଦେହରୁ କାଟି ଛାଡ଼ିଗଲା ପରି ମୋଠାରୁ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟ ସାଧନର ଶକ୍ତି ଖସି ପଡ଼ିବା ସଙ୍ଗେ ସଙ୍ଗେ ସେ ବନ୍ଧୁଗୁଡ଼ିକ ଖଡ଼ଦାମ କେଉଁଆଡ଼େ ଉଭେଇ ଗଲେ। ସେତିକିରେ ଯେବେ ପାଠ ସରିଥାନ୍ତା ତେବେ ରକ୍ଷା ହୋଇଥାନ୍ତା ଓ କବି ଲେଖିନଥାନ୍ତେ ହତଭାଗାର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ସଂସାରରେ ଦେଖାଯାଏ ଯେ ଅଧିକାଂଶ କାହିଁକି 15 ପଣ 19 ଗଣ୍ଡା 3 କଡ଼ା 2 କ୍ରାନ୍ତି ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା, ସେ ବନ୍ଧୁତାରୁ 15 ପଣ 19 ଗଣ୍ଡା ମହାପ୍ରସାଦ ବା ଖୋଦାଙ୍କ ନାମରେ ଗଢ଼ା ହୋଇଥାଏ। ସେଇ ମହାପ୍ରସାଦ ବା ଖୋଦାଙ୍କ ନାମର ନିଶାରେ ମୁଁ ସେଥିମଧ୍ୟରୁ 15 ପଣ ବନ୍ଧୁଙ୍କ ହାତକୁ ମୋ ବାଡ଼ି ଦ୍ୱାରର ଗଳି କବାଟର କଞ୍ଚି ବଢ଼ାଇ ଦେଇଥିଲି। ନ କହି ମୁଁ ସେ ନିଶାରେ ଚୁର୍ ଥିଲାବେଳେ ସେମାନେ ମୋ ଅଣ୍ଟାରୁ ବା ପକେଟରୁ ସେ କଞ୍ଚି କାଢ଼ି ନେଇଥିଲେ। କାମ ସରିଲା, ବନ୍ଧୁତା ବନ୍ଧନ ହୁକୁଳା ହୋଇଗଲା, କିନ୍ତୁ କଞ୍ଚିଟି ବନ୍ଧୁଙ୍କ ଅକ୍ତିଆରରେ ରହିଗଲା। ପୁଣି କେତେ ବନ୍ଧୁ ମୋଠାରୁ ଇପ୍ସିତ ଉପକାର ବା କାମ ହାସଲ କରିସାରି ଦେଖିଲେ ଯେ ମୋ ବିପକ୍ଷଙ୍କୁ ଅନୁସରଣ କଲେ ତାଙ୍କର ଆହୁରି ଭବିଷ୍ୟତ ଉପକାର ହେବ, ଅତଏବ ମୋ ବିପକ୍ଷଙ୍କୁ ଆଶ୍ରା କରି ମୋ ନାମରେ ଦୁର୍ନାମ ରଟନା ଏମନ୍ତ କି ମୋ ବିରୁଦ୍ଧରେ ଧର୍ମାଧିକରଣରେ ସମାଜର ଇଜଲାସରେ ସାକ୍ଷ୍ୟ ଦେବାକୁ ମଧ୍ୟ କୁଣ୍ଠିତ ହେଲେ ନାହିଁ। ଦିନେ ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଆସି ଜଣେ କହିଲେ, ଅମୁକ ଆପଣଙ୍କ ନାମରେ ଭାରି ଦୁର୍ନାମ ରଟନା କରୁଛନ୍ତି। ମହାପୁରୁଷ ଏହା ଶୁଣି ଟିକେ ଗୁମ୍ ଖାଇ ବସିଗଲେ।
ରିପୋର୍ଟକାରୀ ଏହି ତୃଷ୍ଣୀଭାବର କାରଣ ପଚାରିବାରୁ ଈଶ୍ୱରଚନ୍ଦ୍ର କହିଲେ, ନିନ୍ଦାକାରୀଙ୍କର ମୁଁ କେବେ କୌଣସି ଉପକାର କରିଛି କି ନାହିଁ ଏହି କଥାର ହେଜ କରୁଥିଲି। ମୁଁ ତାଙ୍କର କେବେ କିଛି ଉପକାର କରିଛି ବୋଲି ମୋର ତ ସ୍ମରଣ ହେଉନାହିଁ। ଏପରି ଅବସ୍ଥାରେ ସେ ମୋର ଦୁର୍ନାମ କାହିଁ କରୁଛନ୍ତି ମୁଁ ବୁଝିପାରୁନାହିଁ। ଫଳରେ ମଧ୍ୟ ଦେଖାଯାଏ ଯେ ବହୁ ସ୍ଥଳରେ ତୁମେ ଯାହାର ଉପକାର କରିଥାଅ, ଯିଏ ତୁମ ଅନ୍ନରେ ପ୍ରତିପାଳିତ, ଯିଏ ତୁମର ସ୍ୱାର୍ଥ ତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯିଏ ତୁମର ରକ୍ତରେ ଗଢ଼ା, ସେହି ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି। ବଦଳରେ ପ୍ରତ୍ୟୁପକାର ବା ଅନ୍ତତଃ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ ଓ ସେ ପାଉଣା ପରିଶୋଧ କରିବାକୁ ସେ ବାଧ୍ୟ ଅଟନ୍ତି। ଏହି ବାଧ୍ୟବାଧକତା ହିଁ ସଂସାରରେ ବହୁ ଅନର୍ଥର ମଞ୍ଜି। ବିପଦ ପଡ଼ିବା ସମୟରେ ଆପଣ ଦେଖିଥିବେ ଯିଏ ଆପଣ କେବେ ଯାହାଙ୍କର କିଛି ଉପକାର କରିନାହାନ୍ତି କିମ୍ବା ଯିଏ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନାହାନ୍ତି, ସେଇ ସ୍ୱତଃ ପ୍ରଣୋଦିତ ହୋଇ ବିପଦରୁ ଉଦ୍ଧାର କରିବାକୁ ଆସି ଆପଣଙ୍କ ପାଖରେ ପହଞ୍ଚିଯିବେ। କିନ୍ତୁ ଆପଣଙ୍କର ଉପକାର ପ୍ରତି ଉପକାରର ଯେ ସାହାଯ୍ୟ କରିବାକୁ ଧର୍ମତଃ ବାଧ୍ୟ, ସେ ଦିହ ଛପା ଦେବେ। ବରଞ୍ଚ ଆପଣଙ୍କୁ ଅକଳରେ ପଡ଼ିଥିବା ଦେଖି ସେ ଠେଙ୍ଗୁରେ ସେତିକିବେଳେ ଥଣ୍ଟରେ ଠକ୍ ଠକ୍ କରି ହାଣିଦେବେ। ମୁଁ 57 ବର୍ଷର ଅନୁଭବରେ ଏହା ହିଁ ଅଧିକାଂଶ କ୍ଷେତ୍ରରେ ଅଙ୍ଗେ ନିଭାଇଛି। ସେଥିପାଇଁ ମହାଜନମାନେ କହନ୍ତି, ଫଳର କାମନା ନ ରଖି, ପ୍ରତ୍ୟୁପକାରର ଆଶା ନ ରଖି, ପରିଶୋଧ ପାଇବାର ଇଚ୍ଛା ନ କରି ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିଯାଅ। ଯେଉଁଠାରେ ଫଳର ଆଶା ରଖି ପରୋପକାର ବା ବନ୍ଧୁତା କରିବ, ସେଠାରେ ନିଶ୍ଚୟ ଚିଆଁ ପାଇବ। ତେବେ ସଂସାରରେ ନିଃସ୍ୱାର୍ଥ ବନ୍ଧୁତା ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ଏ ନିଃସ୍ୱାର୍ଥ ଓ ଅହେତୁକି ବନ୍ଧୁତା ଫଳ କାମନା ବିରହିତ ପରୋପକାର ସଂସାରରେ ବିରଳ। ଆବଶ୍ୟକତା ବା ବିପଦ ବେଳେ ବନ୍ଧୁ ପ୍ରକୃତ ବନ୍ଧୁ ପଦ ବାଚ୍ୟ, ନଚେତ୍ ଦୃଢ଼ ରକ୍ତ ସମ୍ପର୍କ, ଦୃଢ଼ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତାକୁ ବନ୍ଧୁତା ବୋଲାଯାଇ ନ ପାରେ। ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଏକା ସେହି ବନ୍ଧୁ ପଦବାଚ୍ୟ, ଅନ୍ୟ ସବୁ ବନ୍ଧୁତା ଦେଖା ସୁନ୍ଦର କଖାରୁ ବଡ଼ି। ଅନ୍ୟ ସବୁ ବନ୍ଧୁତା କାମର ପିଆରା, ନାମର ପିଆରା ଆଉ ଦାମର ପିଆରା। ଯେଉଁ ପଦବୀରେ ତୁମେ ବହୁ ଲୋକଙ୍କର ଉପକାର କରିପାରିବ, ବହୁ ଲୋକଙ୍କୁ ସନ୍ତାଇ ପାରିବ, ବହୁ ଲୋକଙ୍କର ଉପରେ ଅଧିକାର ଜମେଇ ପାରିବ, ବହୁ ଲୋକଙ୍କର ଗୋଛି ଓ ଗଳା କାଟିପାରିବ, ସେପରି ଗୋଟିଏ ପଦବୀରେ ତୁମେ ପାଦ ଦେବା ମାତ୍ରେ ଦେଖିବ ଯେ ବନ୍ଧୁଜନ ପଙ୍ଗପାଳ ପରି ମାଡ଼ି ଆସିବେ। କିଏ ତୁମ ପାଦରେ ଧନଜନ ଗୋପଲକ୍ଷ୍ମୀ ଢାଳିଦେବାକୁ ବସିବେ, କିଏ ତୁମ ହାତରେ ତାଙ୍କର ଜାନ ଆସ୍ଥାନ ସମ୍ପି ଦେବେ, କିଏ ତାଙ୍କର ଇଜ୍ଜତ ହୁମରତ ତୁମ ଆଗରେ ଅଜାଡ଼ି ଦେବେ। ଇହ ଲୋକର କଥା କାଧେଇ ଯାଉ, କେହି କେହି ତାଙ୍କର ପାରଲୌକିକ ଆଶାକୁ ମଧ୍ୟ ତୁମ ପାଇଁ ଜଳାଞ୍ଜଳି ଦେବାକୁ ତିଆରି ଅଛନ୍ତି ବୋଲି କହିବେ, ଓ ତୁମର ଲୋଡ଼ା ହେଲେ ବାଘ ଦୁଧ, ପିମ୍ପୁଡ଼ି ରକତ, ପୋତକର ପିତ୍ତ, ଆକାଶ କୟାଁ, ନିର୍ମୂଳି ମୂଳ, ସାପର ଗୋଡ଼, ବେଙ୍ଗର ଜିଭ ଆଣିବାକୁ ବାହାରି ପଡ଼ିବେ। କିନ୍ତୁ ଈଶ୍ୱରଙ୍କ ଦୟାରୁ ହେଉ ବା ବ୍ୟୟ ଅନୁଗ୍ରହରୁ ହେଉ, ଯେଉଁଦିନ ତୁମେ ସେ ପଦରୁ ଖସିବ, ତୈ ଆର ଦିନ କୁଆ କା କା ନ କରୁଣୁ, ତୁମର ପଦାଧିଷ୍ଠାନ ଜନିତ ବନ୍ଧୁଯାକ ସମସ୍ତେ ଭଟ୍ଟା ପଡ଼ିଯିବେ, ଓ କେତେକ ପୁଣି ତୁମ ବିରୁଦ୍ଧରେ ହତିଆର ଧରି ଠିଆ ହୋଇଯିବେ, ଓ ତୁମ ବିପକ୍ଷର ବା ଶତ୍ରୁଙ୍କର ଲୋଡ଼ା ହେଲେ ତୁମଠାରେ ଚୋଟ ଲଗାଇବାକୁ, ତୁମ ଶ୍ରୀଅଙ୍ଗରେ ଘାଉଡ଼ ଲଗାଇବାକୁ କୁଣ୍ଠିତ ହେବେ ନାହିଁ। ଯାହାଙ୍କ ସଙ୍ଗେ ତୁମେ କାଲି ଜୋଡ଼ା ତେଲ ମେଣ୍ଢାବାଳ ସମ୍ପର୍କ ଥିଲା, ଆଜି ତାଙ୍କ ସଙ୍ଗେ ଝୋଟ ନିଆଁ ସମ୍ପର୍କ ଉପୁଜିବ, ଓ ତୁମ ବାଡ଼ିଦୁଆରର କଞ୍ଚି ତୁମ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁଙ୍କ ହାତରେ ପଡ଼ିବା କ୍ଷଣି ତାପରେ ଲାଗିବ ବନ୍ଧୁ ବନ୍ଧୁଙ୍କ ମଧ୍ୟରେ ଠରାଠରି ଡରାଡରି, ଥରାଥରି ଧରାଧରି, ପରାପରି ମରାମରି, ସରାସରି ଓ ଶେଷକୁ ହାରାହାରି। ଆଜି ଯେ ବନ୍ଧୁତା ଶୁଣେ, କାଲି ସେ ଅରାତି, ଏମାନେ ପାଲଟିଯିବେ। ବାଘ ଘରେ ମିରିଗର ନାଟ ଲାଗିଥିବ, ଓ ତୁମେ ଆମେ ବଲବଲ କରି ଜଳକାବନୀ ଚାହିଁଥିବା। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲଳିତ ନିବନ୍ଧ ପ୍ରକୃତ ବନ୍ଧୁ। ଗୋପାଳଚନ୍ଦ୍ର ପ୍ରହରାଜ 1874 ମସିହାରେ କଟକ ଜିଲ୍ଲା ଅନ୍ତର୍ଗତ ସିଦ୍ଧେଶ୍ୱରପୁର ଗ୍ରାମରେ ଏକ ସମ୍ଭ୍ରାନ୍ତ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଆଇନ ବିଦ୍ୟା ଲାଭ କରି କଟକରେ ଆଇନ ବ୍ୟବସାୟ କରିଥିଲେ। ଜଣେ ମୌଳିକ ଚିନ୍ତାମୂଳକ ତଥା ହାସ୍ୟ ଓ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଲେଖକ ଭାବରେ ସେ ସୁପରିଚିତ। ଓଡ଼ିଆ ସାହିତ୍ୟରେ ସେ ଥିଲେ ପ୍ରସିଦ୍ଧ ରମ୍ୟ ରଚକ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ତାଙ୍କ ପ୍ରତିଭାର ଏକ କାଳଜୟୀ ନିଦର୍ଶନ। ଏହା ବ୍ୟତୀତ
ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ନନାଙ୍କ ବସ୍ତାନୀ, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ବାଇ ନାନୀଙ୍କ ବୁଜୁଳି, ମିଆଁ ସାହେବଙ୍କ ରୋଜନା ମଚା, ଓଡ଼ିଆ ସାହିତ୍ୟକୁ ତାଙ୍କର ବିଶିଷ୍ଟ ଅବଦାନ, ପ୍ରକୃତ ବନ୍ଧୁ ତାଙ୍କର ଭଞ୍ଜ ପ୍ରଦୀପ 1100 ସଂଖ୍ୟା ପ୍ରଥମ ସଂଖ୍ୟାରେ ପ୍ରକାଶିତ ଦୁନିଆ ରୀତି ଏ ପ୍ରବନ୍ଧରୁ ସଂକଳିତ। ଏ ପ୍ରବନ୍ଧରେ ଦୁନିଆର ରୀତି ବନ୍ଧୁତା ନାମରେ ଛଳନା, ତିକ୍ତତା ଓ ପ୍ରକୃତ ବନ୍ଧୁତ୍ୱର ମହତ୍ତ୍ୱକୁ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ଏ ଲଳିତ ନିବନ୍ଧଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଶ୍ରୁତି ସାହିତ୍ୟକୁ ଭଲ ପାଆନ୍ତୁ, ଓଡ଼ିଆ ସାହିତ୍ୟର ଉନ୍ନତି ପଥରେ ଜଣେ ଜଣେ ପଥିକ ସାଜନ୍ତୁ।